ଆରେ ପ୍ରୀତି। ହଁ। ଆରେ, ଏସବୁ ଜିନିଷ ନେଇକି କୁଆଡ଼େ? ଆଜି ଏ ଗଛରେ ସବୁ ପକେଇବି। ଗଛରେ ପକେଇବ? ହୁଁ। କ'ଣ ପକେଇବ ଗଛରେ ବ? ଗଛରେ ଫାଷ୍ଟ ମୁଥ ଦେଲେ ହିଁ ଫଳ ସେଥିରେ ନୁହଁ, ସବୁ ଛୋଟ ଛୋଟ ପୋକ ଆସିକି ଲାଗୁଛନ୍ତି। ହୁଁ ହୁଁ ଜାଣିଲ, ୟାକୁ ପକେଇଲେ ୟାକୁ ସ୍ପ୍ରେ ମରା ହେବ, କାହିଁକିନା ଆମର ବିନା ମାନେ ସାର ପିଡ଼ିଆରେ ଆମ ଗଛ ସବୁ ବଢ଼ିଛି। ଭଲ ବି ହେଇଛି ଆମ ଗଛ। ହୁଁ ହୁଁ ତାକୁ ଆମେ ବାହାର ଔଷଧ ନ ପକେଇବା ଅପେକ୍ଷା, ପକେଇବା ଅପେକ୍ଷା ଆମେ ଘରୁ ଘରେ ଆମେ ବ୍ୟବହାର କରୁଥିବା ହଳଦୀ ଆଉ ପାଣି, ତାକୁ ଭଲ ଭାବରେ ମିକ୍ସ କରିକି ନୁହଁ ମାରିଲେ ସେ ପୋକ ଆଉ ଦେଖା ଦେବେନି। ନାଇଁ, ଯେଉଁ ବାହାରେ ଯେଉଁ ମିଳୁଛି ଔଷଧ ମାରିଲେ, ପକେଇଲେ ହେବନି? ନା ନା, ଆମେ ଖାଇବା, ଆମେ ନିଜେ କରିଛେ, ନିଜ ବାଇରେ କରିଛେ, ଆମେ ଖାଇବା। ମାର୍କେଟରେ ତ ସବୁ ଆମେ ସବୁବେଳେ ଖାଉଛେ ଔଷଧ ଜିନିଷ ଖାଦ୍ୟ। ଆମେ ଘରେ ଯେହେତୁ ଆମ ବାରି ଟିକେ ଅଛି, ଆମେ ସେଠି ଫସଲ କରୁଛେ। ତ ସେଠି ଆମେ କାହିଁକି ସାର ପିଡ଼ିଆ ବାଲା ଖାଇବା? ଦେଶୀ ଜିନିଷରେ କରୁଛେ ତ ଦେଶୀ ଜିନିଷ ହିଁ ଖାଇବା। ହୁଁ ହୁଁ କୋଉଥିରେ ପକେଇବ ଏଇଟା? ଏଇଟା ମୋ ଜହ୍ନି ଗଛରେ ଦେଖୁନ, ଏମିତି ପୋକ ଆରମ୍ଭ କରିହେନ୍ତି। ଦେଖି। ଏଠି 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 ଏଇ ଉଡ଼ା ପୋକ। ଏଇ ଦେଖିଲ? ଯେଉଁ ରେଡ୍, ଏଇ ଯେଉଁ ନାଲିଆ କଲର ପୋକ ଯେଉଁ ଯାଉଛନ୍ତି? ହଁ। ଏଇଠି ଏଇଠି ଏଇଠି। ଏଇ ପୋକ ନୁହଁ, ହୁଁ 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 ସବୁ ଗଛକୁ ପୁରା ଇଏ କରିଦେଉଛନ୍ତି। ହୁଁ ହୁଁ ଯୋଉଠି ଫଳ ଆଉଛି, ତାକୁ କ'ଣ କରୁଛନ୍ତି, ଖାଇ ଦେଉଛନ୍ତି। ହୁଁ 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 ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ ହେଲେ ହୁଁ ହୁଁ ତମେ କିଛି ଏଇଭଳିଆ ଫସଲରେ, ମାନେ ତମେ ଦେଶୀ ଘରେ ହଳଦୀଟା ଆମର କ'ଣ ମାନେ ମାନେ ଔଷଧୀୟ ଗୁଣ ଏଥିରେ ଭରପୁର ଅଛି। ୟାକୁ ଫସଲରେ ପକେଇଲେ କ'ଣ କି ପୋକ ଆଉ ଆସିବେନି। ଆମେ ଯେଉଁ ପକେଇ ଦେଉଛେ ବଡ଼ ବଡ଼ ସବୁ ମାରାତ୍ମକ ଔଷଧ, ତା ସହିତ ପୋକ ତ ମରୁଛନ୍ତି ମରୁଛନ୍ତି, ମଣିଷ ବି ମାନେ ବଡ଼ ବଡ଼ ବେମାରର ଶିକାର ହେଉଛନ୍ତି। ସେଥିପାଇଁ ଆମେ କ'ଣ କରିବା ନା ଏଇଭଳିଆ ଟ୍ରିକ୍ ଉପାୟ କରିବା, ଜାଣିଲ? ଏଇ ହଳଦୀ ପାଣିଟାରେ ଏନେ ପକେଇଦେବି ନା, 4-5 ଦିନ ଯାକେ ଆଉ ଦେଖା ଦେବେନି ପୋକ। ଆଚ୍ଛା, ଇଏ ସବୁଦିନ ତ 3 ଦିନରେ ଥରୁଟା କରିବା କଥା ନା? 4-5 ଦିନରେ ଥରେ ଲେଖା କରିବା କଥା। ଆଉ ଯେହେତୁ ଆମେ ଘରେ ୟୁଜ୍ କରୁଛେ ନା ହଳଦୀଟା ସବୁବେଳେ ରୋଷେଇରେ, ହୁଁ ହୁଁ ରୋଷେଇରେ ୟୁଜ୍ କରୁଛେ ଯେହେତୁ, ଆମ ଗଛ ପତ୍ରରେ ବି ପକେଇଲେ ଗଛ ଗଛରେ ଯଦି ପୋକ କମି ଯାଉଛନ୍ତି, ତାହେଲେ ନିହାତି ପକେଇବା କଥା। ହୁଁ ହୁଁ ମାର୍କେଟରେ ଔଷଧଠୁ ଇଏ ତ 100 ଗୁଣରେ ଭଲ। ହୁଁ ଆମ ସ୍ୱାସ୍ଥ୍ୟ ବି ଠିକ୍ ରହିବ ଆଉ ପରିବେଶ ବି ପ୍ରଦୂଷଣ ହେବନି। ହୁଁ ହୁଁ ହୁଁ